ନିଶ୍ଚିତ ଭାବରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ସିଏ ହସ୍ପିଟାଲରୁ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରି ଆସି ନବୀନ ନିବାସରେ ବର୍ତ୍ତମାନ ରହିଛନ୍ତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ବିଶେଷ କରି ରାଜନୈତିକ କ୍ଷେତ୍ରରେ ଇଏ ଏକ ସୁସ୍ଥ ପରମ୍ପରାର ଇଏ ନିଶ୍ଚିତ ଭାବେ ଏକ ନିଦର୍ଶନ। ଏବଂ ପୂର୍ବରୁ ମଧ୍ୟ ନବୀନ ବାବୁ ହସ୍ପିଟାଲରେ ଚିକିତ୍ସାଧୀନ ଥିଲାବେଳେ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଖଡ଼ଗେ ଏବଂ ଅନ୍ୟ ରାଜନୈତିକ ଦଳର ନେତୃବୃନ୍ଦ, ଇଭେନ୍ ପ୍ରଦେଶ କଂଗ୍ରେସ ସଭାପତି ମଧ୍ୟ ଶ୍ରୀଯୁକ୍ତ ଭକ୍ତ ଦାସ ଯାଇଥିଲେ ଭେଟିବା ପାଇଁ। ଇଏ ନିଶ୍ଚିତ ଭାବେ ରାଜନୈତିକ କ୍ଷେତ୍ରରେ ଏକ ସୁସ୍ଥ ପରମ୍ପରାର ଚିହ୍ନ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ। ମୁଁ ଏଇଠି ଟିକେ କହିଦେବାକୁ ଚାହୁଁଛି ଯେ ନବୀନ ବାବୁଙ୍କ ଆରୋଗ୍ୟ କାମନା କରି ଦେଶ ଭିତରୁ ଏବଂ ରାଜ୍ୟ ଭିତରୁ ଦଳର ଅଗଣିତ କର୍ମୀ, ନେତୃବୃନ୍ଦ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳର ନେତୃବୃନ୍ଦ ଯେଉଁ ତାଙ୍କର ଆରୋଗ୍ୟ କାମନା କରି ଶୁଭ ମନସ୍କ କରିଥିଲେ ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ, ନିଶ୍ଚିତ ଭାବେ ସମସ୍ତେ ଧନ୍ୟବାଦର ପାତ୍ର। ଏବଂ ଏଇଥିରୁ ପ୍ରମାଣ କରେ ଯେ ସେ 4.5 କୋଟି ଓଡ଼ିଶାବାସୀଙ୍କର କେବଳ ସମ୍ପତ୍ତି, ସେ କୌଣସି ବ୍ୟକ୍ତି ବିଶେଷଙ୍କର ସମ୍ପତ୍ତି ନୁହନ୍ତି। ଏବଂ ଦେଶ ଭିତରେ ମଧ୍ୟ ଯେତେବେଳେ ଦେଶ ପ୍ରଧାନମନ୍ତ୍ରୀ ତାଙ୍କର ଶୁଭ ମନାସୁଛନ୍ତି, ନିଶ୍ଚିତ ଭାବରେ ଦେଶର ରାଜନୈତିକ କ୍ଷେତ୍ରରେ ଥିବା ନେତୃବୃନ୍ଦ ଭିତରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। ତେଣୁ ଦୀର୍ଘ 24 ବର୍ଷ ଧରି ଓଡ଼ିଶାବାସୀଙ୍କର କଲ୍ୟାଣ ପାଇଁ ବିଭିନ୍ନ ପଦକ୍ଷେପ ନେବା ଏବଂ ରାଜ୍ୟକୁ ଆଗେଇ ନେବାରେ ମଧ୍ୟ ତାଙ୍କର ଶ୍ରେୟ ରହିଛି। ଏବଂ ମୋର ଆଶା ଯେ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଦିଗ୍ଦର୍ଶନରେ ଆଗାମୀ ଦିନରେ ବିଜୁ ଜନତା ଦଳର ଅଗଣିତ କର୍ମୀ ଓ ନେତା ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁନର୍ବାର ଉତ୍ସର୍ଗ କରିବେ। ଏବଂ ଖୁସିର କଥା, ଯେମିତି ପ୍ରବାଦ ପୁରୁଷ ବିଜୁବାବୁ ଥିଲେ ଏକ ଓଡ଼ିଶା ରାଜନୈତିକ କ୍ଷେତ୍ରରେ, ନବୀନ ବାବୁ ମଧ୍ୟ ଏ ଦିଗରେ ସମସ୍ତଙ୍କର ଜନପ୍ରିୟ ହୋଇପାରିଛନ୍ତି। ବ୍ୟକ୍ତିବିଶେଷଙ୍କୁ କଥା ନାହିଁ ଏଠି, ସମସ୍ତଙ୍କ କଥା ପଡ଼ିଛି। ମୋର ଏ ଆଶା ସିଏ ଆଗାମୀ ଦିନରେ ମଧ୍ୟ ଓଡ଼ିଶା ରାଜନୈତିକ କ୍ଷେତ୍ରରେ ତାଙ୍କର ଇତିହାସ ବା ଆଗାମୀ ଦିନ ଇତିହାସ ମଧ୍ୟ ତାଙ୍କର ସ୍ୱତନ୍ତ୍ର ସ୍ଥାନ ରହିବ। ନବୀନ ବାବୁ ଆସିଛନ୍ତି, ତାଙ୍କ ଭାଇ ଆସିଛନ୍ତି, କିଛି ରାଜନୈତିକ ଚର୍ଚ୍ଚା ହେବ କି? ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି, ଆପଣ ଧର ବା ମୁଁ ହୁଏ ଆପଣ ହୁଅନ୍ତୁ, ଆପଣ ଯେତେବେଳେ କୌଣସି ଚିକିତ୍ସାଧୀନ ଅବସ୍ଥାରେ ଥିବେ, ଆପଣଙ୍କର ସମ୍ପର୍କୀୟ, ଆପଣଙ୍କର ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ, ସେମାନେ ନିଶ୍ଚିତ ଭାବେ ସେ ହସ୍ପିଟାଲ ହଉ ବା ଘରକୁ ଯିବେ ଦେଖା କରିବା ପାଇଁ। ଏଇଟା ସାଧାରଣ ଇଏରେ ରହିଛି। ତେଣୁ ସିଏ ବଡ଼ ଭାଇ ପ୍ରେମ ବାବୁ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରେମ ପଟ୍ଟନାୟକ ଆସିଛନ୍ତି। ନ୍ୟାଚୁରାଲି ତାଙ୍କ ନିଜ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଖାଲି ଏଠି ତ ଆସିନାହାନ୍ତି, ସେଠି ବମ୍ବେରେ ମଧ୍ୟ ଯାଇଥିଲେ।